ସୃଷ୍ଟିରେ ସବୁକିଛି ଥାଏ। ମଣିଷ ବିନା ଉଦ୍ଦେଶ୍ୟରେ କିଛି ବି କରିପାରେନି। ବିନା ଗୁରୁରେ କେହି କେବେ ଆଗକୁ ଯାଇପାରେ, କାରଣ ପ୍ରତିଟି ମୁହୂର୍ତ୍ତରେ ଗୁରୁଙ୍କର ଆଶୀର୍ବାଦ ଅଛି। ଯେହେତୁ ପ୍ରଭୁ ବିଘ୍ନ ବିନାୟକ ଗଣଙ୍କର ଆଜି ହେଉଛି ପୂଜା, ସେଇ ପୂଜା ଅବସରରେ ସବୁ ଛାତ୍ରଛାତ୍ରୀ ମାନେ ଏକଜୁଟ ହେଇଛନ୍ତି। ନିଜର ଯେକୌଣସି ମାନସିକ ହଉ, ଯେକୌଣସି ଉଦ୍ଦେଶ୍ୟ ହଉ, କେହି ନା କେହି କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବହୁତ ପବିତ୍ର ବଡ଼ ଦିନ ଆମର ଯୋଉ ରହିଛି ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ, ସେଠି ଅନେକ ପିଲା ଅନେକ ଜାଗାରେ ପହଞ୍ଚି ସାରିଛନ୍ତି। ଆମର ଯେଉଁ ସାର୍ ଅଛନ୍ତି ସଞ୍ଜୟ ରାଜ ବା ତାଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ତୃପ୍ତି ରାଜ, ତାଙ୍କର ଅତୁଳନୀୟ ଅବଦାନ ରହିଛି ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ ବୋଲି, ଯାହାକି ଅତି ସୁନାମ ଅର୍ଜନ କରିସାରିଛି ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ। ଖାଲି ସାର୍ଙ୍କର ନୁହେଁ, ଅନେକ ଯେତିକ ଯେଉଁ ବି ସବଜେକ୍ଟ ସବୁ ସାର୍ ମାନେ ପଢ଼ାଇଛନ୍ତି ତାଙ୍କର ବି ଅତୁଳନୀୟ ରହିଛି। ପିଲାମାନଙ୍କର ମେହନତ ଯାହାକି ଆଜି ତାଙ୍କୁ ସଫଳତା ଶେଷରେ ପହଞ୍ଚାଇ ପାରିଛି। ତା ସହିତ ଆଉ ଗୋଟେ ସୁନ୍ଦର ପ୍ରୟାସ, ସବୁ ଜାଗାରେ ଯିଏ ପରିଚିତ ତମନା, ସବୁ ଜାଗାରେ ଯିଏ ମ୍ୟାଡ଼ାମ ଅଛନ୍ତି, ମ୍ୟାମ୍ ତନୁ ଅଟନ୍ତି ମାଗରୀ ହେବେ, ସେ ହେଉଛନ୍ତି ସ୍ମରଣିକା ମ୍ୟାମ୍। ତମନାର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଅତୁଳନୀୟ ରହିଛି। ତାଙ୍କ ଟିମ୍ର କିଛି ମେମ୍ବର ବା ମ୍ୟାମ୍ ନିଜେ ଆସି ପିଲାମାନଙ୍କୁ ଉତ୍ସାହିତ ବଢ଼ାଇବା ସହିତ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ, ଆଉ କିଛି ଭଜନ ଗାଇଥିଲେ। ବହୁତ ସୁନ୍ଦର ଭାବରେ ପିଲାମାନେ ବସିକି ଦେଖୁଥିଲେ। ଆଉ ଆମର ଯେଉଁ ଅଛନ୍ତି ସଞ୍ଜୟ ରାଜ ସାର୍ ବା ତୃପ୍ତି ରାଜ, ତାଙ୍କର ଅତୁଳନୀୟ ଅବଦାନ ସେଠି ଥିଲା। ବହୁତ ଭଲ ସୁନ୍ଦର ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ଭଜନ ହଉ ଅନେକ ଗୀତ ଗାଇଥିଲେ, କିଛି ପ୍ରେରଣା ଦେଇଥିଲେ। ତମନା ତ ସବୁବେଳ ପାଇଁ ପ୍ରେରଣାର ଉତ୍ସ ରହିଛି, ସେ ବୃଦ୍ଧାଶ୍ରମ ହଉ, ସେ ବୃକ୍ଷରୋପଣ ହଉ ବା ବିଭିନ୍ନ ଜାଗାରେ ପହଞ୍ଚିବା ବା ତାଙ୍କ ଯେଉଁ ଅନେକ ମେମ୍ବର ସବୁଯାକ ମେମ୍ବରକୁ ମୋର ଅଶେଷ ଧନ୍ୟବାଦ। ଖାସ କରି ମରଣିକା ମ୍ୟାମ୍ଙ୍କୁ ଯାହାକି ଏତେ ଗୋଟେ ଅବଦାନ ବା ଗୋଟେ ପରେ ଗୋଟେ ଯେଉଁ ଷ୍ଟେପ୍ ନେଇ ଚାଲିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏମିତି ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ ଆଗକୁ ଯା, ସୁନାମ ଅର୍ଜନ କରୁ। ଆଉ ସଞ୍ଜୟ ରାଜ ସାର୍ ଆହୁରି ଅନେକ ପିଲାଙ୍କୁ ଭଲ ମଣିଷ କରିକି ଆଗକୁ ନେଇ ଆସୁନ। ଆଉ ଖାସ କରି ଆପଣମାନେ ଦେଖିପାରିବେ କ'ଣ କେମିତି ସବୁ କାର୍ଯ୍ୟକ୍ରମ ହେଇଥିଲା, କେମିତି ପୂଜା ହେଇଥିଲା, କେମିତି ତମନାର କେମିତି ସବୁ କାର୍ଯ୍ୟକ୍ରମ ଥିଲା, ଆପଣ ଏଇ ଆମ ନ୍ୟୁଜ୍ 7 ମିଡ଼ିଆ ମାଧ୍ୟମରେ ଦେଖିପାରିବେ। ଆମ ମିଡ଼ିଆ ତ ସବୁବେଳ ପାଇଁ ଆପଣଙ୍କ ସହିତ ରହିଛି। ଏମିତି ତମନା ଆଗେଇ ଚାଲୁ, ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ ଆଗକୁ ଆଗକୁ ଯାଇପାରୁ। ଖାସ କରି ପିଲାମାନଙ୍କୁ ଗୋଟେ ଉଦ୍ଦେଶ୍ୟ, ସବୁବେଳ ପାଇଁ ଗୁରୁଜଣଙ୍କ କଥା ମାନନ୍ତୁ, ଗୁରୁଜଣଙ୍କୁ ରେସ୍ପେକ୍ଟ କରନ୍ତୁ, ଆପଣ ଅବଶ୍ୟ ଆଗକୁ ଯାଇପାରିବେ। ଏଇ ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ ସବୁବେଳ ପାଇଁ ଆଗକୁ ନେଇକି ଆପଣମାନେ ଯାଆନ୍ତୁ। ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆଗକୁ ଆଗକୁ କେମିତି ଯାଉ, ଆଉ ତମନା ସବୁ ଜାଗାରେ ସବୁ ସ୍ଥାନରେ ଏମିତି ଆଗକୁ ଯାଇକି ପ୍ରେରଣାର ଉତ୍ସ ପାଲିଥାଉ। ଖାସ କରି ସ୍ମରଣିକା ମ୍ୟାମ୍ଙ୍କୁ ଅଶେଷ ଧନ୍ୟବାଦ, ଏମିତି ତାଙ୍କ ଟିମ୍ର ଯେତିକ ସବୁ ମେମ୍ବରକୁ ଆଗକୁ ନେଇକି ଏମିତି ନା ବଢ଼େଇ ଚାଲୁ। ସୁନ୍ଦର ଭାବରେ ଆଜି ଗୋଟେ ଛୋଟିଆ ଭଜନ ସମାରୋହର ଆୟୋଜନ କରିଛି ଶ୍ରୀ ବିନାୟକଙ୍କ ଅନୁରୋଧ କରି, ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ରୁମ୍ ଭିତରେ କହୁଛି ଆପଣ ସମସ୍ତେ ନିରବତା ଅବଲମ୍ବନ କରିକି ସୁନ୍ଦର ସୁନ୍ଦର ଭଜନକୁ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ଆସିଗଲେଣି ଆମର ବିନାୟକ ମିସେସ୍ ମ୍ୟାଡ଼ାମ ଆଉ ସଞ୍ଜୟ ସାର୍, ତେଣୁ ତାଙ୍କୁ ବି ମୁଁ ସ୍ୱାଗତ କରିବି। ପ୍ରଥମେ ଗଣେଶ ବନ୍ଦନା ଓ ଦୀପକ ଜ୍ୟୋତି ପ୍ରତ୍ୟେକ କାମ ଆରମ୍ଭ ହୁଏ। ଆଜି ସ୍ୱୟଂ ଶ୍ରୀ ଗଣେଶଙ୍କର ପୂଜା, ତଥାପି ଆମ ବିଧି ଅନୁଯାୟୀ ଆମେ ଗଣେଶ ସ୍ତୁତି ଟିକେ ବୋଲିବା ପାଇଁ ତମନା ଛୁଆମାନେ, ଭଗବାନଙ୍କର ଆଶୀର୍ବାଦ, ଆମ ସମସ୍ତଙ୍କ ଆଶୀର୍ବାଦ ତୁମ ଉପରେ ଥାଉ। ତୁମେ ବଢ଼ିଆ ଜାଗାରେ ଜଏନ୍ ହେଇଛ, ଶ୍ରୀ ବିନାୟକ ଭୂୟା ଇନଷ୍ଟିଚ୍ୟୁଟ ଭୁବନେଶ୍ୱରରେ ତେଙ୍ଗିଟା ନୟାଗଡ଼ରେ, ଯୋଉଠି ବି ତାର ବିଷୟରେ କହିଲେ କିଛି କମ୍ ହବନି। ଆଉ ନିଜେ ଇନ୍ସପେକ୍ଟର ଡାଇରେକ୍ଟର ମିଷ୍ଟର ସଞ୍ଜୟ ରାଜ, ତାଙ୍କର ଡାଇରେକ୍ସନ ବହୁତ ସୁନ୍ଦର, ଫାକଲ୍ଟି ମାନେ ବହୁତ ଭଲ ଅଛନ୍ତି। ମୁଁ ନିଜେ ଭିଜିଟ୍ କରେ, ମୋତେ ଭଲ ଲାଗେ ସବୁ ଇନଷ୍ଟିଚ୍ୟୁଟ ବୋଲିକି ଭିଜିଟ୍ କରେ। ଆଉ ଶ୍ରୀ ବିନାୟକ ଇନଷ୍ଟିଚ୍ୟୁଟ ସେତେବେଳେ ଜାଗମରାରେ ଥିଲା, ଏବେ ସିଦ୍ଧିବିହାରରେ ବି ଗୋଟେ ଅଛି, ତାର କଲେଜ ଡିଏଭି ସ୍କୁଲ ସାମ୍ନାରେ ଅଛି, ଆପଣ ସମସ୍ତଙ୍କୁ ଜଣାଥିବ। ମେନ୍ ଗୋଟେ ଡିପେଣ୍ଡ ସପନ୍ ତାର ଅଥରିଟି, ଅଥରିଟି ଯଦି ଷ୍ଟ୍ରଙ୍ଗ ଅଛି, ତାର ମାନେ ଏକାଡେମିକ ଯଦି ଷ୍ଟ୍ରଙ୍ଗ ଅଛି, ବେଫିକର ପିଲାମାନଙ୍କୁ ଛାଡ଼ନ୍ତୁ। ଆଉ ପିଲାମାନଙ୍କୁ ଛାଡ଼ିବା ମାନେ ନୁହେଁ ଯେ ଆମେ ଘରେ ଗାଇଡ଼ କରିପାରିବୁ, ଘରେ ମାନେ କୌଣସି ପ୍ରକାର ଗାଇଡ଼ରେ ବି ଅଭାବ କରିବାନି। ଆଜିକାଲି
कंपटीशन दिलो किंतु फिर भी निश्चय ऑल क्रेडिट गोज टू मिस्टर संजय राज एंड हिज वाइफ तृप्ति राज मैडम भी आसुच्ची आम सहित सार अच्छा आपको अनेक सारा गीत देखिए फास्ट पचार कौन आज सर आप विनायक इंस्टिट्यूट आज कौन नमस्कार मुझे विनायक इंस्टिट्यूट अमरना तरफ जो सीएमटी स्मरणिका महांती इनविटेशन थी विनायक जी डायरेक्टर जी संजय राज सी तमन्नार इवेन्टेखाकिचय प्लस आम स्मरणिका मैडम कल मत हटात मैं बाहर मतलब आसो भारी बहुत खुशी भी है सो आज सकाल मो सुदूर पर्यायी आँच पारे बहुत अन्य निजी मन कर तमन्नार इंडिया कार्यक्रम जोटा कि गोटे सात आठ बर्ष दस वर्ष बहुत पीला मनीष करते गोटे क्वेश्चन मैडम जानते देखिए सब जगह नाम कहसे पुणी आउ जो पदक आस पाँच सहित पे कि प्रेरणा पाए समस्त किसी प्रेरणा दे स्मरणिका पांडा से जहाँ भी कहते बहुत कम हम मोर भी से अभिया कह फिर दी पर आने फिर सुजोग पाइले